जय जगन्नाथ जय जगन्नाथ साଙ୍ଗମାନେ ମୁଁ ଆଜି ଦେଖନ୍ତୁ ଆପଣଙ୍କୁ ଦେଖାଉଛି ଗୋଟେ ପର୍ଟିକାଲ ଜିନିଷ। ଆପଣ ଜଙ୍ଗଲ ତ ବୁଲିଥିବେ କିନ୍ତୁ ଏମିତି ପର୍ଟିକାଲ ଜିନିଷ ସାପ କେବେ ଦେଖିନଥିବେ। ଦେଖନ୍ତୁ ସେ ସାପଟା ଅଜଗର କେତେ ବଡ଼ ହେଇଛି। ୟାକୁ ଆମେ ଧରିଥିଲୁ ଦଶପଲ୍ଲା ଏରିଆ ଟାକେରା ବର୍ତ୍ତମାନ ନଦୀ ପାଖରେ ଆମେ ତାକୁ ଧରିଥିଲୁ। ସେ ତିନିଟା ଛେଳି ଖାଇଲା ପରେ ହିଁ ତାକୁ ଆମେ ଜାଣିପାରିଥିଲୁ ଯେ ଏ ଜାଗା ସାପ ଅଛି ବୋଲି। ତ ତାକୁ ବହୁତ ସଂଘର୍ଷ 2 ଘଣ୍ଟା 3 ଘଣ୍ଟା ସଂଘର୍ଷ କଲା ପରେ ହିଁ ସାପଟାକୁ ଆମେ ଧରିପାରିଛୁ। ସାପ ଧରାଳିକୁ ବି ଡକାଇଥିଲୁ, ଫରେଷ୍ଟ ଡିପାର୍ଟମେଣ୍ଟ ବନ ବିଭାଗ କର୍ମଚାରୀଙ୍କୁ ଡକାଇଥିଲୁ। ତାଙ୍କ ସହାୟତାରେ ବି ସାପଟାକୁ ଆମେ ଧରିଲୁ। ଧରିକି ଫରେଷ୍ଟ ବାବୁଙ୍କ ଜିମ୍ମାରେ ଆମେ ସାପଟାକୁ ଦେଇଛୁ। ଜୟ ଜଗନ୍ନାଥ। ଦେଖନ୍ତୁ ସାପଟି କେତେ ବଡ଼ ସାପ ହୋଇଛି। ସାପଟା ଦେଖିଲା ପରେ ଆପଣ ଜାଣିପାରିବେ ଆକ୍ଚୁଆଲି ସାପଟା କେତେ ବଡ଼ ଅଛି। ଦେଖନ୍ତୁ।